ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି ଯାହାର ଟାଇଟେଲ ହେଲା ରୋମିଓ 2 ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତରଙ୍ଗ ସିନେ ପ୍ରଡକ୍ସନ୍ର 19ତମ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଯାଇଛି। ସିନେମା ଲିଡ଼୍ରେ ନଜର ଆସିବେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ତମନ୍ନା। ରଜ ଉପହାର ଭାବେ ସିନେମାଟି ଦର୍ଶକଙ୍କୁ ଭେଟିଦେବାକୁ ଯାଉଛି। ବାବୁସାନ ଏବଂ ତମନ୍ନା ଯେଉଁ ସିନେମାରେ ନଜର ଆସୁଛନ୍ତି ତା'ର ଟାଇଟେଲ୍ ରୋମିଓ 2 ରଖାଯିବ ବୋଲି ଜଣାପଡ଼ିଛି। ସିନେମାଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅଭିଜିତ ମୁଜିମଦାର। ବାବୁସାନ ଏବଂ ଅଶୋକ ପତିଙ୍କ ଯୋଡ଼ିରେ ଯେତୋଟି ସିନେମା ନିର୍ମାଣ ହୋଇଛି ଦର୍ଶକଙ୍କୁ କିଛି ନୂଆ କାହାଣୀ ସହ ରୋମାଣ୍ଟିକ୍ ପଞ୍ଚ ଦେଖିବାକୁ ମିଳିଛି। ଆଉ ଏହି ସିନେମାଟି ସେମିତି ଗୋଟିଏ ନନ୍ଷ୍ଟପ୍ କାହାଣୀ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ସିନେମାରେ ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ବିଜୟ ମହାନ୍ତି, ସଲିଲ ମିତ୍ର, ତ୍ରିଭୁବନ ପଣ୍ଡା, ଜୀବନ ପଣ୍ଡା, ଲୀନା, ପ୍ରୀତମ ଦାସ, ଇଲୁ ବାନାର୍ଜୀ ଆଦି ଅନେକ କଳାକାରଙ୍କୁ ଦେଖିବାକୁ ପାଇପାରିବେ। ଆସନ୍ତା ରଜ ଭେଟିରେ ଦର୍ଶକଙ୍କୁ ମନୋରଞ୍ଜନ ଭେଟିଦେବ। ବାବୁସାନ ଏବଂ ତମନ୍ନା ପ୍ରଥମ ଥର ପାଇଁ ନଜର ଆସୁଛନ୍ତି। ଏହି ଯୋଡ଼ିକୁ ଆମ ଓଡ଼ିଆ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି ତାହା ଫିଲ୍ମଟି ରିଲିଜ୍ ପରେ ଜଣାପଡ଼ିବ। ଏହି ଫିଲ୍ମର ଟାଇଟେଲ ରୋମିଓ 2 ରହିଲେ ଫିଲ୍ମଟି ଭଲ ଲାଗିବ ନା ଅନ୍ୟ କେଉଁ ଟାଇଟେଲ ରହିଲେ ଫିଲ୍ମଟି ଭଲ ଲାଗିବ ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।